ତମର ମା ଭଣି କଣ କେହି ନାହାନ୍ତି ତମେ ଏମିତି କରିବ ଏରାକ କଣ ଠିକ ଆଉ ତମେ ତାଙ୍କୁ ଯାହା ହେଲେ ଦଣ୍ଡ ଦିଆଯିବ ଆଉ ଦଣ୍ଡ କେମିତି ଦେବନି ତା ତାଙ୍କୁ ଦଣ୍ଡ ନଦେଲେ ସେ ସାଇଜ ହେବେନି କ'ଣ ଆଜ୍ଞା ସବୁବେଳେ ଆମେ ଏଇଠି ସବୁବେଳେ ପାଇଁ ହସ୍ପିଟାଲ ଆସୁଛୁ ସୁରକ୍ଷା କହିବାକୁ ଗଲେ ଏଇଠି କିଛି ନାହିଁ ସବୁବେଳେ ଢିଲାପଣ ଆଉ ସେ ମେଡ଼ିକାଲ କର୍ମଚାରୀଙ୍କ ମନମାନି ଆଉ ସବୁବେଳେ ଅବହେଳା ସୁରକ୍ଷା କିଛି କହିବାକୁ ଗଲେ ନ କହିଲେ ଭଗବାନ ହିଁ ସାହାଭରସା ଗତ 18 ତାରିଖରେ ରାଜ୍ୟ ସରକାର ଗୋଟେ ଆଡ଼ଭାଇଜରି ଜାରି କରିଥିଲେ କ୍ୟାପିଟାଲ ହସ୍ପିଟାଲ ଡାଇରେକ୍ଟରଙ୍କୁ ଯେ ଯେଉଁଭଳି ଆର୍ଯ୍ୟକର ହସ୍ପିଟାଲରେ ଯେଉଁ ଘଟଣା ଘଟିଲା ତାହା ଓଡ଼ିଶାରେ କିଭଳି ଭାବରେ ନ ହେଉ ତା ଉପରେ ମାନେ ଯେଉଁ ବିଭାଗୀୟ ଅଧିକାରୀଙ୍କର ନଜର ରହୁ କିଭଳି ଭାବରେ ଲୋକମାନଙ୍କର ସୁରକ୍ଷା କଥାକୁ ସେମାନେ ମୁଖ୍ୟ କରିଥିଲେ ଯେତେବେଳେ ଏ ମେଡ଼ିକାଲରେ ଯେଉଁମାନେ ନିୟୋଜିତ ଅଛନ୍ତି ସୁରକ୍ଷା କର୍ମୀମାନେ ତ ସେମାନଙ୍କ ପ୍ରପର ଡ୍ରେସ୍ କୋଡ୍ କରାଯିବ ଏବଂ ଯେଉଁ ଆଟେଣ୍ଡାଣ୍ଟ ମାନେ ରହିବେ ସେମାନଙ୍କ ପାଖରେ ପ୍ରପର୍ଲି ପାସ୍ ରହିବ ଏବଂ ସବୁ ଜାଗାରେ CCTVକୁ କଡ଼ାକଡ଼ି କରାଯିବ କିନ୍ତୁ ବର୍ତ୍ତମାନ ଏସବୁ ବ୍ୟବସ୍ଥା କେବଳ ଚିଠିରେ ରହିଗଲା ଲେଟର ଭିତରେ ରହିଗଲା କିନ୍ତୁ କାର୍ଯ୍ୟକାରୀ ହେବା ପୂର୍ବରୁ ଅଘଟଣ ଘଟିଲା ଆମ ସହିତ ଜଣେ ବରିଷ୍ଠ ନାଗରିକ ଅଛନ୍ତି ଆଜ୍ଞା କ'ଣ କହିବେ ସମାଜରେ ଶୁଭଚିହ୍ନ ନୁହଁ ଏଇଟା ଗୋଟେ ନିନ୍ଦନୀୟ ଘଟଣା ଏ ଘଟଣାରେ ଯେମିତି ନ ହଉ ସୁରକ୍ଷା ଦରକାର ଦେଖନ୍ତୁ ଆମ ସହିତ କିଛି ମହିଳା ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା ଆଜ୍ଞା ଆପଣମାନେ ୱେଲ୍ ଏଜୁକେଟେଡ଼୍ ଆପଣମାନେ ଆସୁଛନ୍ତି କ୍ୟାପିଟାଲ ହସ୍ପିଟାଲ ସେବା ପାଇଁ ଭୁବନେଶ୍ୱରର ଇଏ ଗୋଟେ ପ୍ରମୁଖ ମେଡ଼ିକାଲ ଏଠି ଯଦି ବାଡ଼ କ୍ଷତ ଖାଇବ ଯଦି ରକ୍ଷକ ଭକ୍ଷକ ସାଜିବ ଆପଣମାନେ ମହିଳାମାନଙ୍କୁ ସୁରକ୍ଷା ଦେବ ନା ନା ଠିକ୍ ନୁହଁ ମହିଳାମାନଙ୍କୁ ସୁରକ୍ଷା ମିଳିବା ଦରକାର ଆଉ ସିକ୍ୟୁରିଟି ଭାଇମାନେ ନିଜେ ନିଜର ନିଜତ୍ୱ ବଞ୍ଚାଇ ଭଉଣୀ ମା ହିସାବରେ ସେମାନଙ୍କୁ ଦେଖିବା ଦରକାର ଯେହେତୁ ସେମାନେ ଚିକିତ୍ସା ହେବା ପାଇଁ ଏଠାକୁ ଆସୁଛନ୍ତି ତ ତାଙ୍କୁ ସିକ୍ୟୁରିଟି ବି ଦରକାର ଫିଜିକାଲ ସିକ୍ୟୁରିଟି ବି ଦରକାର ତା ବୋଲି ନୁହେଁ ଖରାପ ବ୍ୟବହାର ଦେଖାଇବା ଦୁର୍ବଳ ନ ହୋଇଥାନ୍ତେ ଏମିତି କାହିଁକି ପୁରୁଷମାନେ କରନ୍ତେ ଏମିତି କାହିଁକି ଝିଅମାନଙ୍କ ପ୍ରତି ତୁମର ମା ଭଉଣୀ କ'ଣ କେହି ନାହାନ୍ତି ତୁମେ ଏମିତି କରିବ ଆଉ ସେମିତି କ'ଣ ପାଇଁ କା ସବୁ ବାହାରୁ ଆସିଛନ୍ତି କାହାର ରୋଗ କି ବୈରାଗ କିଏ ଆସୁଛି ତାହେଲେ ଏଇଭଳିଆ କଥା କହିବ ତୁମେ ଏଇଭଳିଆ ବ୍ୟବହାର ଦେଖାଇବ ତୁମେ ତାଙ୍କୁ ଯାହା ହେଲେ ଦଣ୍ଡ ଦିଆଯିବ ଆଉ ଦଣ୍ଡ କେମିତି ଦେବନି ତ ହଁ ତାଙ୍କୁ ଦଣ୍ଡ ନଦେଲେ ସେ ସାଇଜ ହେବେନି ହଁ ତାଙ୍କୁ ଜେଲ ହେବ କି ଯାହା ହେବ ଆଉ ପୁନର୍ବାର ଯେମିତି ହେବନି ସେମିତି ଦଣ୍ଡ ତାଙ୍କୁ ଦିଆହୁଏ ଆଉ ତାଙ୍କର ମା ଭଉଣୀ ନାହାନ୍ତି ସେ କେମିତି ଏଭଳିଆ କଥା କରୁଛନ୍ତି ଏଭଳିଆ ହେଲେ କେମିତି ରହିବେ ସମସ୍ତେ ତ ଭୟ କରିବେ ଆସିବ କି ଆଉ ତାଙ୍କୁ ଯେମିତି ଦଣ୍ଡ ଦିଆହେବ ଯେ ସମସ୍ତେ ନିଜେ ସାଇଜ ହେଇଯିବେ ସୁରକ୍ଷା ବ୍ୟବସ୍ଥା ନିହାତି ଭାବେ ଠିକ୍ ରହିବା ଦୁଃଖୀ ରଙ୍ଗୀ ଆସୁଛନ୍ତି ମେଡ଼ିକାଲ ଟିକେ ସୁବିଧା ପାଇବା ପାଇଁ ତାଙ୍କୁ ଯଦି ଅସଦାଚରଣ କରିବେ ଏଠି ପ୍ରଶାସନକୁ ଜଣାଇବା ଦରକାର ପ୍ରଶାସନ ଆକ୍ସନ ନ ନେଲେ ପୋଲିସର ସହାୟତା ନେବା ଦରକାର ପ୍ରଶାସନ ନିହାତି ଭାବରେ ପଦକ୍ଷେପ ନେବା ଦରକାର ଏଠି ଆମେ ଯେହେତୁ ଟିକେ ସୁବିଧା ପାଇବା ପାଇଁ ଆସୁଛୁ କର୍ମଚାରୀ ଯଦି ଅସଦାଚରଣ କରିବେ ତ ଏଇଟା ନିହାତି ଗ୍ରହଣୀୟ ନୁହଁ ସେଇଟା ନିଶ୍ଚିନ୍ତ ହେଉଛି ସେଇଟା ହସ୍ପିଟାଲ ଷ୍ଟାଫ୍ ଆଉ ତାପରେ ସେଠୁ ଯେଉଁ ସିକ୍ୟୁରିଟି ଯାହାକୁ ଦାୟିତ୍ୱ ଦିଆହେଇଛି ସେମାନେ ତା ପାଇଁ ଦାୟୀ ହେବେ ଯଦି ପେସେଣ୍ଟର ଯଦି କିଛି ଅସୁବିଧା ହେଲା ତାଙ୍କର ସିକ୍ୟୁରିଟି ପ୍ରତି ବା ତାଙ୍କର ସମ୍ମାନ ପ୍ରତି ତେଣୁ ଏଇଟା ସେମାନେ ହିଁ ଦାୟୀ ରହିବେ ଏଇଟା ନିହାତି ହସ୍ପିଟାଲ କର୍ତ୍ତୃପକ୍ଷ ଏଇଟାକୁ ନିଶ୍ଚୟ ଗୁରୁତ୍ୱର ସହ ନେବା ଦରକାର ସେମାନେ ତାକୁ ହେଉଛି ଠିକ୍ ତଦନ୍ତ କରନ୍ତୁ ଯିଏ ପ୍ରକୃତିରେ ଏଥିରେ ଦୋଷୀ ରହିଛି ତାକୁ ହେଉଛି ସଠିକ୍ ଦଣ୍ଡବିଧାନ କରନ୍ତୁ ଏଇଟା ଗ୍ରହଣୀୟ ନୁହେଁ ଏଇଟାକୁ ଉଚିତ ଦଣ୍ଡ ଦେବା ଉଚିତ ସେମାନଙ୍କୁ ରଖି ଲାଭ କ'ଣ ଖାମଖିଆଲି ମନୋବୃତ୍ତି ଆଜ୍ଞା ଡାଇରେକ୍ଟର ହେଲେ ବି ସେମାନେ ଖାମଖିଆଲି ମନୋବୃତ୍ତି ଯଦି ଠିକ୍ ଇଏ ନିଆ ହେଇଥାନ୍ତା ଉଚିତ ପଦକ୍ଷେପ ନିଆନ୍ତା ସେ ହେଇଥାନ୍ତା କି ପ୍ରକାର ଅସୁବିଧା କ'ଣ ଆଜ୍ଞା ସବୁବେଳେ ଆମେ ଏଇଠି ସବୁବେଳେ ପାଇଁ ହସ୍ପିଟାଲ ଆସୁଛୁ ସୁରକ୍ଷା କହିବାକୁ ଗଲେ ଏଇଠି କିଛି ନାହିଁ ସବୁବେଳେ ଢିଲାପଣ ଆଉ ସେ ମେଡ଼ିକାଲ କର୍ମଚାରୀଙ୍କ ମନମାନି ଆଉ ସବୁବେଳେ ଅବହେଳା ସୁରକ୍ଷା କିଛି କହିବାକୁ ଗଲେ ନ କହିଲେ ଭଗବାନ ହିଁ ସାହାଭରସା ଏଇଠି ସୁରକ୍ଷା ବୋଲି କିଛି ନାହିଁ ଆଉ ସୁରକ୍ଷା ହିଁ ଭଗବାନ ଆଉ କିଛି ନୁହଁ ଆଉ ଆମେ ଯାହାକୁ ଦୁଃଖ ଜଣେଇବୁ ସିଏ ହିଁ କିଛି ଆକ୍ସନ୍ ନେଉନାହାନ୍ତି କିଛି ନାହିଁ ଆମେ ଆଜି ମେଡ଼ିକାଲ ଆଇଛୁ କିନ୍ତୁ ସବୁ ଦେଖୁଛୁ ସବୁ ପ୍ରକାର ଅବ୍ୟବସ୍ଥା ଆଉ କିଛି ନାହିଁ ସୁରକ୍ଷା ଏଇଠି ବୋଲି କିଛି ନୁହଁ ଦେଖନ୍ତୁ ରାଜ୍ୟ ରାଜଧାନୀର ଏଇ ଯେଉଁ କ୍ୟାପିଟାଲ ହସ୍ପିଟାଲରେ ରହିଛି ଏହା ହେଉଛି ମୁଖ୍ୟ ହସ୍ପିଟାଲ ଯେଉଁଠିକି ରାଜ୍ୟ ବାହାରୁ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଏଠିକି ଆସୁଛନ୍ତି ଚିକିତ୍ସା ପାଇଁ କି ଯଦି ସେମାନଙ୍କ ଚିକିତ୍ସାରେ ନିୟୋଜିତ ବା ସେମାନଙ୍କ ସୁରକ୍ଷାରେ ନିୟୋଜିତ ସୁରକ୍ଷାକର୍ମୀ ଯଦି ବାଡ଼ ହୋଇକି ଫସଲ ଖାଇବେ ତାହେଲେ ସୁରକ୍ଷା ଦେବ କିଏ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନ୍ଦ୍ର ସହିତ ବିଷ୍ଣୁ ବିଶ୍ୱଶ୍ରୀ ସୂଚନା ଦେବେ।